Hello guys, welcome to my new vlog. ଆଜି ଆମର ଯେତିକି ବାକି କୁକୁଡ଼ା ଅଛନ୍ତି, ସେମାନେ ସମସ୍ତେ ପଳେଇବେ। ତ ଯେଉଁମାନେ ଭିଡ଼ିଓକୁ ମୋର ଦେଖିଛନ୍ତି, ବ୍ଲଗ୍ସ ମୋର ଦେଖୁଛନ୍ତି, ସେମାନେ ଜାଣିଥିବେ 2-3 ଦିନ ତଳେ ଆମର ଅଧା କୁକୁଡ଼ା ଲିଫ୍ଟିଂ ହେଇଯାଇଥିଲା। ତ ଆଜି ଆଉ ଅଧା କୁକୁଡ଼ା ଲିଫ୍ଟିଂ ହେଇଯିବେ। ତ ଭୁବନେଶ୍ୱରରୁ ଗାଡ଼ି ଆସୁଛି। ସେମାନେ କହିଥିଲେ 5ଟା ବେଳକୁ ପହଞ୍ଚିବେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ୱେଟ୍ କରିବା ତାଙ୍କ ପାଇଁ, ଆଉ ସେମାନେ ଆସିଲା ପରେ ଲୋଡ଼ିଂ କରିକି ଫାର୍ମକୁ ପୁରା ଖାଲି କରିବା। ତ ଏବେ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି ଗାଡ଼ି। ତ କୂଅ ମୂଳେ ମୁଁ ଶୋଇପଡ଼ିଛି, କାରଣ ମୋତେ ବି ପ୍ରବଳ ହାଲିଆ ଲାଗିଲାଣି ସକାଳୁ। କହୁଛନ୍ତି ତ ଅଧଘଣ୍ଟା ଘଣ୍ଟାଟା ଭିତରେ ଆସିକି ପହଞ୍ଚିବେ। 7:30 ହେଇଗଲାଣି, ପ୍ରୋବାବଲି 8:30 ଭିତରେ ଆସିକି ପହଞ୍ଚିଯିବା କଥା। ତ ଚାଲନ୍ତୁ ଦେଖିବା। ଏପଟେ ବାହାରେ ସମସ୍ତେ ଅପେକ୍ଷା କରି କରି ଏମାନେ ବି ହାଲିଆ। ଫାଇନାଲି ଗାଡ଼ି ଏବେ ଫାର୍ମକୁ ଆସିଗଲାଣି। ରାତି ହେଇଗଲାଣି 9ଟା। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଲୋଡ଼ିଂ କରିବା ଆଉ ତାପରେ ରେଷ୍ଟ ନେବା। କେତେଟା କେଜ୍ ଆଣିଛ? କେତେଟା କେଜ୍ ଆଣିଛ ଆଜି? 30ଟା ତ ଠିକ୍ ଅଛି। ଦେହ କ'ଣ ହେଇଛି ତମର? କ'ଣ ପାଇଁ ଅଚାନକ? ଅଚାନକ କ'ଣ ବଢ଼ିଗଲା, ମୁଁ ଜାଣିପାରିଲିନି। ଦେହକୁ ଆଗ ଜଗିବ ନା ଆଉ। ତ ଆମର ଏବେ ଲିଫ୍ଟିଂ ସରିଗଲା। ସବୁ ହାଲିଆ ହେଇକି ଦେଖନ୍ତୁ ବସିଛନ୍ତି। ଭାଇ କ'ଣ କାନ୍ଦିଲେଣି ହେଲା। ଆଉ ଏପଟେ ଦୀପକ ଭାଇ ବସିଛନ୍ତି। ତ ଗାଡ଼ିରେ ଲୋଡ଼ ହେଇଗଲା, ଏବେ ଗାଡ଼ି ଯିବ ଭୁବନେଶ୍ୱର। ତ ଭାଇ, କ'ଣ କହିବାକୁ ଚାହୁଁଛ ତମେ କୁହ। ଜଗୁ ଭାଇ, ହଁ, କିଛି କହିବନି? ରାଗିଛ? ହଁ, ସବସ୍କ୍ରାଇବ୍ କରିଦିଅ ବୋଲିକି ତ କହିଦିଅ। ତ ଏବେ ଦେଖୁଥିବେ ଆମର ଫାର୍ମ ଖାଲି ହେଇଗଲାଣି, ଆଉ ଉପରେ ଖାଲି ପେଣ୍ଠି ଗୁଡ଼ା ଅଛନ୍ତି। ତ ତାକୁ ବି ଆମ ଭାଇ ଆସିଛନ୍ତି, ନେଇକି ଯିବେ 10ଟା ପେଣ୍ଠି। ତ ଯେଉଁ ଫାର୍ମରେ କାଲି ପୁରା କେଁ କାଁ କେଁ କାଁ ହେଇକି ଏତେ ଗହଳି ହେଉଥିଲା, ସବୁ ଯାକ ପୁରା ଖାଲି। ତ ଗୋଟେ ଦୃଷ୍ଟିରୁ ଭଲ ଯେ ସେଲ୍ ହେବାର ଥିଲା, ସେଲ୍ ହେଇଗଲା, କିନ୍ତୁ ଟିକେ ଦୁଃଖ ବି ଲାଗୁଛି, କାରଣ ଯାହା ହେଲେ ବି 3 ମାସ, 3.5 ମାସ ତାଙ୍କୁ ପାଳିଥିଲୁ। ତ ଏବେ ସକାଳ ହେଇଗଲାଣି, ଆଉ ଆମେ ଏବେ ଦେଖିବା କେତେ, ତଥାପି କେତେ ବଞ୍ଚିଛନ୍ତି। 30-40ଟା ନଥିବେ? ଛୋଟ ହିସାବ କରିଲେ ହବନି। ଛୋଟ ଗୁଡ଼ା ସବୁ ତ ଛୋଟ ଗୁଡ଼ା ରିଜେକ୍ଟ। ଏଇଟା ରିଜେକ୍ଟ, ରିଜେକ୍ଟ, ସେଇଟା ରିଜେକ୍ଟ, ସେଇଟା ବି ରିଜେକ୍ଟ। ସେଇଟା ଏତେ ବି ବଡ଼ ନୁହଁ। ଏଇଟା ବି ରିଜେକ୍ଟ, ଏଇଟା ବି ରିଜେକ୍ଟ। ଏଇଟା ଗୋଟେ ଚାଲିବ, ଚଳିବ ଗୋଟେ ପ୍ରକାର। ତ ଏବେ ଆମେ ଯାଉଛୁ, ଯେତିକି କୁକୁଡ଼ା ବଞ୍ଚିଛନ୍ତି ସେଗୁଡ଼ାକୁ ସେଲ୍ କରିଦେବୁ, କାରଣ ପୁରା ଫାର୍ମକୁ ଖାଲି କରିବାକୁ ପଡ଼ିବ। ତ ଆପଣଙ୍କୁ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।